ଆପଣ ମାନେ ତ ବହୁତଟେ ହୋଟେଲ ହେନ୍ତା ମାର୍କେଟ ବହୁତଟେ ଜାଗାରେ ଖାଇଛନ୍, ତ ମୁଇଁ ଆଜି ଆସିକରି ପହଞ୍ଚି ଯାଇଛେ ଏନ୍ତା ଗୋଟେ ଜାଗାନୁ ଯେନ୍ଟା ହଉଛେ ଆହାର କେନ୍ଦ୍ର, ଯେନୁକି 5 ଟଙ୍କା ଦେଇକରି ଲୋକମାନେ ପେଟ ଫୁଲ କରିକରି ଖାଇପାରସନ୍। ତ ହେ ଜାଗା ହଉଛେ ଅତାବିରାନୁ ମୁଇଁ ଆଜି ପହଞ୍ଚି ଯାଇଛେ, ତ ଚାଲୁନ୍ ଭିତରକେ ଯାଇକରି ଦେଖମା କେନ୍ତା ହିସାବରେ ଖାନାପିନା କରୁଛନ୍, ଆଉ ତାଙ୍କର କେନ୍ତା କରି କୋଭିଡ ଲାଗି କେନ୍ତା କରି ବ୍ୟବସ୍ଥା ରହିଛେ। ମୁଇଁ ରିମା, ଆପଣ ମାନେ ଦେଖୁଛନ୍ ପହରା। ମୁଇଁ ଅଛେନ ଆସିକରି ପହଞ୍ଚି ଯାଇଛେ ଅତାବିରାର ଯେନୁକି ଆହାର କେନ୍ଦ୍ରଟେ ଅଛେ, ତ ଚାଲୁନ୍ ସେନୁ ଯେନ୍ ମାନେ ଅଛନ୍ ସେ ମ୍ୟାଡ଼ାମ ମାନେ, ତ ଚାଲୁନ୍ ତାଙ୍କର ସାଙ୍ଗେ କଥା ଲାଗମା। ଜୁହାର ମ୍ୟାଡ଼ାମ, ଆପଣଙ୍କର ନାଁଟା? ମୋର ନାଁଟା ହଉଛେ ଦୁର୍ଗାଲକ୍ଷ୍ମୀ ରାଓ, ତିରୁପତି ବାଲାଜୀ ଏସଏଚଜି ଗ୍ରୁପ୍ରୁ ଆମେ। ଆମର ଯେ ଆହାର କେନ୍ଦ୍ରଟା ଆମର ଗ୍ରୁପ୍କେ ଦିଆଯାଇଛେ, ଏ ଗ୍ରୁପ୍ଟା ଆମର ଏ ଆହାର କେନ୍ଦ୍ରଟା କରୋନା ଲାଗି ବନ୍ଦ ଥିଲା, ଏବେ ଖୋଲା ହେଇଛେ। ସେଟା ହେଲାନ ନଭେମ୍ବର 2 ଏଇଟା ଷ୍ଟାର୍ଟ ହେଇଛେ, ଆମେ ସେ ଗ୍ରୁପ୍ ବୋଲେ ଆମେ ନଭେମ୍ବର 2 ଏଇଟା କରୁଛୁ। ଏବେ ତ କରୋନା ଲାଗି କମ୍ ମାତ୍ରାରେ ଆସୁଛନ୍ ଖାଇବାକେ, ଲେକିନ୍ ଇହାଦେ ଏଇଟା 100 ମିଲ୍ସ ଆମର ଖାଲି ଆସୁଛେ ଇନୁ। ଆଗରୁ 300 ମିଲ୍ସ ଆସୁଥିଲା, ଏବେ 100 ଆସୁଛେ। 100 ମାନେ ହେଇଯାଉଛେ, ଏମିତି କରି ଖାଉଛନ୍ 100। ଆତୁରୁ ବେଶୀ ମାନେ ଜାନୁଆରୀରୁ ଟିକେ ବେଶୀ ବଢ଼ାବାର ଲାଗି ଚେଷ୍ଟା କରୁଛନ୍। ତ ମ୍ୟାଡ଼ାମ ଆପଣ କେନର? ଏଇ ଆମେ ଅତାବିରାର। ମ୍ୟାଡ଼ାମ ଆପଣ ଯେହେତୁ ଏନୁ କାମ କରୁଛନ୍, ତ ଆପଣଙ୍କୁ ଦରମା କେତେ ମିଲ୍ସି? ଏଇଟା ଆମର ଏସଏଚଜି ଗ୍ରୁପ୍କେ ଆସିବା ପରେ ଏଇଟା ଆମର ଏଇଟା ଏସଏଚଜି ଗ୍ରୁପ୍ ମାନଙ୍କୁ ଆସୁଛି। ସେ ଗ୍ରୁପ୍ ହିସାବରେ ଆମର ଇହାଦେ ଆସୁଥିଲେ, ଆଗ ଫୁଲ୍ ମିଲ୍ ଆସୁଥିଲା, ବେଶୀ ପଇସା ପଡ଼ୁଥିଲା, ସେଇଟା 30,000 କେତେ ପଡ଼ବା ବୋଲି କହୁଥିଲେ। ଇହାଦେ ଯେତିରୁ 100 ମିଲ୍ସ ଅଛି ତାର ଦେଇଛନ୍, କମ୍ ମିଲ୍ସ ଆସୁଛି ବୋଲି କମ୍ ପଇସା ପଡ଼ବା ବୋଲି କହିଛନ୍, ଏମିତି 22,000 ତ ପଡ଼ବା ବୋଲି ସେଇଟା। ତ ମ୍ୟାଡ଼ାମ ଏବେ ତ COVID-19 ଲାଗି ତ କେତେ ଜଣ ଫେର୍ ବି ଖାଇବାର ଲାଗି ଆସୁଛନ୍ ଏନ୍କେ? ମାନେ 300 ଆସୁଥିଲେ ବେଲେ 300 ଯେତେବେଳେ ଆସୁଥିଲା ପୁରା ସରିଯାଉଥିଲା, ଏବେ ତ କରୋନା ଲାଗି ଡରେ ବେଶୀ ଲୋକ ଖାଇବାକେ ବି ନା ଆସବାର, କମ୍ ଆସୁଛନ୍। ମାନେ 120 ଏମିତିକରି ମାନେ 10-15 ଖାଲି ରିଟର୍ନ ଯାଉଛନ୍, 100 ମିଲ୍ସ ସରିଯାଉଛି। ତ ଯେହେତୁ ଆପଣଙ୍କର ଏସଏଚଜି ଗ୍ରୁପ୍କେ ଏଇଟା ଦିଆଯାଇଛି ତ କରବାର ଲାଗି, ତ ଇନୁ ପାଖାପାଖି କେତେ ଜଣ ଆପଣ କାମ କରୁଛନ୍? ଆମର ଇନୁ ଆସୁଛନ୍ 6-7 ଆସୁଛନ୍ କରବାର ଲାଗି ଗ୍ରୁପ୍ର, ବାକି 2-3 ଚେଞ୍ଜ କରିକରି ଆମେ ଆସୁଛୁ ସବୁଦିନ ଜଣେ ନେ। ଆଜି 4-5 ଆସିଲେ କାଲି 4 ଏମିତି ଆସୁଛନ୍, ତାଙ୍କ ସୁବିଧା ଅସୁବିଧା ଦେଖି 10 ଆମେ ଏମିତି କରି ଆସୁଛୁ ମିଶିକିନା ସମସ୍ତେ, ମାନେ ଗ୍ରୁପ୍ଟା 10 ମିଶିକି କରୁଛୁ ଆମେ। ମ୍ୟାମ୍ ଇନ୍ଦା ଟାଇମିଂ କେନ୍ତା ରହିଛି, କେତେରୁ କେତେ ଇନୁ ମାନେ ଖାଇବାରକେ ଦିଆଯାଏସି? ଇନୁ 11-3 ତକ ଟାଇମିଂ ଅଛି, ମାନେ ଏଇଟା 2 ଥିଲା, ସେକେଣ୍ଡ ଟାଇମ୍ ଥିଲା ବେଳେ ସେକେଣ୍ଡ ଟାଇମ୍ରେ ଏଇଟା ନା ଖୋଲିବି, ଗୋଟେ ଟାଇମ୍ ଏଇଟା ଖୋଲା ହେଇଛି ସକାଳ ବେଳୁ 11-3 ତ ଆମର ଖୋଲା ଥିସି। ଜୟର ଦାଦା, ଆପଣଙ୍କର ନାଁଟା କ'ଣ? ମୋ ନାଁ ଆଶିଷ ବୋଏ, ମୁଁ ଜଣାପଡ଼ା ଗାଁ ଆଜି। ତ ଦାଦା ଏଇଟା ଆପଣ ଫାର୍ଷ୍ଟ ଟାଇମ୍ ଖାଇବାର ଲାଗି ଆସିଛନ୍ କି ଆଗରୁ ବି ଆସିଛନ୍? ଏନ୍କେ ନାଇଁ, ଏଇଟା ମୋର ଫାର୍ଷ୍ଟ ଟାଇମ୍ ହେ, ମାଙ୍କର ସାଙ୍ଗେ ମାନେ ଆସିଥିଲି ବେଲେ ମୁଇଁ ତାଙ୍କର ସାଙ୍ଗେ ପହିଲା ବାର ଏନ୍କେ ପଳେଇଛି। ତ କେନ୍ତା ଲାଗୁଛି ଆପଣଙ୍କୁ ଖାଇକରି? ଭଲ ଲାଗୁଛେ, ସବୁ ଠିକ୍ ଠାକ୍ ଅଛେ, ଭାତ ବି ଭଲ ଅଛେ, ତୁନ୍ ବି ଭଲ ଅଛେ, ନୁନ୍ ଲାଗିଛେ, ଆଉ ଠିକ୍ ଅଛେ ସବୁ। ଆପଣ କେତେ ଟଙ୍କା ଦେଇକରି ଇନୁ ଖାଉଛନ୍? 10 ଯୋଡ଼େ ଟଙ୍କା। ଆଉ ଜଣେ ଦାଦାଟେ ଅଛନ୍ ଯେ କି ଖାଇ ଆସିଥିଲେ ଏବେ ବି ଖାଉଛନ୍, ସେ ତ ଚାଲୁନ୍ ତାଙ୍କୁ ପଚରାମା। ଜୁହାର ଦାଦା, ଆପଣଙ୍କର ନାଁଟା କ'ଣ? ରିଙ୍କୁ ମେହେର। ଦାଦା ଆପଣ କେନୁ ଆସିଛନ୍ ଏନ୍କେ? ମୁଇଁ ଆମର ତାର ବସ୍ ଷ୍ଟାଣ୍ଡ ରହିସି, ଆଉ ସିଙ୍ଗପାଲି ନୁ ଆସି ବୋଲ। ଦାଦା ଆପଣ ଏନ୍କେ ଆଗରୁ ବି ଆସିଥିଲେ କି ଏଟା ଫାର୍ଷ୍ଟ ଟାଇମ୍ ଖାଇବାରକେ ଆସିଛନ୍? ଆଗରୁ ବି ଆସିଛେ। ତ ଆପଣଙ୍କୁ ଏନୁ ଖାଇକରି କେନ୍ତା ଲାଗ୍ସି? ଖାଇକରି ଭଲ ଲାଗ୍ସି, ତାର ମାନେ ବାହାରେ ଖାଇବାର ଏନୁ ଖାଇବାଟା ଭଲ ବୋଲି ଆମେ ଭାବୁଛୁ।
ତ ଆପଣମାନେ ବି ଦେଖୁଥିଲେ ଆଉ ଶୁଣୁଥିଲେ ବି ମ୍ୟାଡ଼ାମ ଆମକୁ କେତେ ସୁନ୍ଦର ଭାବେ ବତାଲେ ଆଉ ଇନକେ ଯେନ୍ମାନେ ଖାଇବି ଆସିଛନ୍ ସେମାନେ ବି କହୁଛନ୍ ଇନ ବହୁତ ଟେଷ୍ଟ ଲାଗୁଛେ ତ ସେମାନେ 5 ଟଙ୍କା ଦେଇକରି ବହୁତ ପେଟ ଫୁଲ୍ କରିକରି ଖାଇବି ପାରୁଛନ୍ ତ ଆଜିର ଏପିସୋଡ଼ରେ ଏତିକି ଥିଲା ଆଜିର ଏପିସୋଡ଼ ଆପଣମାନଙ୍କୁ କେନ୍ତା ଲାଗିଲା ଆମକୁ କମେଣ୍ଟ କରିକରି ନିଶ୍ଚୟ ଜଣାବେ ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖିବାର ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାରର ପହରା ଆଉ ଆପଣମାନେ ଯଦି ଆମର ପେଜ୍କେ ଫେସବୁକ୍ରେ ଦେଖୁଛନ୍ ତ ନିଶ୍ଚୟ ଲାଇକ୍ କରିବେ ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ ତ ସବସ୍କ୍ରାଇବ୍ କରିବାର ଲାଗି ବିଲକୁଲ ବି ନାଇଁ ଭୁଲବେ। ଜୁହାର।